ଯେ କାର୍ତ୍ତିକ ବ୍ରତ ଯେଉଁ କାର୍ତ୍ତିକ ମହାତ୍ମ୍ୟ ବିଷୟରେ ତାଙ୍କ ସହ ତାଙ୍କ ମୁହଁରୁ ଶୁଣିବା ନିଶ୍ଚିତ ଭାବେ ଏ ଯେଉଁ ମହାତ୍ମ୍ୟ ରହିଛି ଏ ଯେଉଁ କାର୍ତ୍ତିକ ବ୍ରତ ରହିଛି କ'ଣ ରହିଛି ଆ ମହାତ୍ମ୍ୟ ଦେଖନ୍ତୁ ଏ ଯେଉଁ କାର୍ତ୍ତିକ ମାସ ଭିତରେ ଯେଉଁ ରହିଛି କାର୍ତ୍ତିକ ମାସ ଦେଖ କ'ଣ ରହିଛି ମହାତ୍ମ୍ୟ କାର୍ତ୍ତିକ ମାସରେ ଓଂ ନୀଳାଞ୍ଚ ନିବାସାୟୋ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଯଦି ସନାତନ ଧର୍ମର ସବୁଠାରୁ ପବିତ୍ର ମାସ ବୋଲି ବର୍ଣ୍ଣନା କରାଯାଏ ସିଏ ହେଲେ କାର୍ତ୍ତିକ ମାସ ତ କାର୍ତ୍ତିକ ଏଇ କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଇ ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି ଯିଏକି ଆରମ୍ଭ ହୁଏ ଆଶ୍ୱିନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ଦଶମୀ ପର୍ଯ୍ୟନ୍ତ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏହି ବେଶଟି ଅନୁଷ୍ଠିତ ହୁଏ ଏବଂ ସକାଳେ ମହାପ୍ରଭୁଙ୍କୁ ଏକ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଏ ଯାହାକୁ କୁହାଯାଏ ବାଳ ଭୋଗ ତ ବାଳ ବାଳ ଭୋଗ ଦିଆଯାଏ ଅଧିକା ଭୋଗ ଗୋଟେ ଦିଆଯାଏ ତାକୁ କୁହାଯାଏ ବାଳ ଭୋଗ ଏବଂ ମହାପ୍ରଭୁ ରାଇ ଦାମୋଦର ବେଶରେ ସଜ୍ଜିତ ହୁଅନ୍ତି ତାପରେ ମହାପ୍ରଭୁଙ୍କ ବେଶ ଉଲ୍ଲାଗି ହେଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ବେଶ ଅନୁଷ୍ଠିତ ହୁଏ ଏବଂ ଏହି କାର୍ତ୍ତିକ ମାସରେ ମହାପ୍ରଭୁ ଏଇ ଜଳନ୍ଧର ନାମକ ଏକ ରାକ୍ଷସକୁ ଜଳନ୍ଧର ନାମକ ଏକ ରାକ୍ଷସକୁ ମହାପ୍ରଭୁଙ୍କ ମାୟାରେ ଭ୍ରମିତ ହୋଇ ସେ ମହାଦେବ ଶଙ୍କରଙ୍କ ହାତରେ ବଦ୍ଧ ହୋଇଥିଲା ଏବଂ ଏହି କାର୍ତ୍ତିକ ସବୁଠାରୁ ପୁଣ୍ୟର ମାସ ଏବଂ ସେଇଠୁ ତୁଳସୀ ଗଛର ସୃଷ୍ଟି ହୋଇଥିଲା ଏବଂ ମା ତୁଳସୀ ସବୁଠାରୁ କେଶବଙ୍କର ସବୁଠାରୁ ପ୍ରିୟ ହୋଇପାରିଥିଲେ ତାର ମଧ୍ୟ ବର୍ଣ୍ଣନା କାର୍ତ୍ତିକ ମହାତ୍ମ୍ୟରେ ଉଲ୍ଲେଖ ରହିଛି ଏବଂ ଅଁଳା ମାଳତୀ ଇତ୍ୟାଦି ବିଷୟରେ ମଧ୍ୟ କାର୍ତ୍ତିକ ମହାତ୍ମ୍ୟରେ ବର୍ଣ୍ଣନା ହୋଇଛି ଯିଏକି ସେ ମହାଦେବ ଦାସଙ୍କର କୃତ ତ ମହା ସମସ୍ତେ ଭକ୍ତମାନେ ଏହି କାର୍ତ୍ତିକ ମାସରେ ହବିଷାନ୍ନ ଭକ୍ଷଣ କରି ଗୋଟିଏ ମାସ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହୋଇଥାନ୍ତି ଏବଂ ଛାଡ଼ଖାଇ ଦିନ ମହାପ୍ରଭୁ ଏହି ବ୍ରତଟିକୁ ଉଦ୍ଯାପନ କରିଥାନ୍ତି ଯଦି କୌଣସି ଭକ୍ତ ଯଦି ଗୋଟିଏ ମାସ ପର୍ଯ୍ୟନ୍ତ ନ ପାରିବ ତାହେଲେ ମଧ୍ୟ ସିଏ ସାତ ଦିନ ପର୍ଯ୍ୟନ୍ତ ମଧ୍ୟ ପଞ୍ଚୁକ ବ୍ରତ କରିପାରିବ ଯଦି ସାତ ଦିନ ବି ସିଏ ଯଦି ନ କରିପାରିଲା ତାହେଲେ ମଧ୍ୟ ମହାପଞ୍ଚକ ଯୋଉ ବଡ଼ ଏକାଦଶୀ କୁହାଯାଏ କାର୍ତ୍ତିକ ଶୁକ୍ଳ ଏକାଦଶୀ ଯେଉଁଦିନ ମହାପ୍ରଭୁଙ୍କର ହରିଉତ୍ଥାପନ ଏକାଦଶୀ ବୋଲି କୁହନ୍ତି ମହାପ୍ରଭୁ ଯୋଉ ଶୋଇଥାନ୍ତି ଚାରି ମାସ ଧରି ସେଇ ଚତୁର୍ମାସ ବ୍ରତ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ମହାପ୍ରଭୁ ନିଦ୍ରାରୁ ଉଠିଥାନ୍ତି ଏବଂ ତା ପରଦିନ ଗରୁଡ଼ ଦ୍ୱାଦଶୀ ହୋଇଥାଏ ଗରୁଡ଼ ମହାରାଜ ତା ପରଦିନ ଉଠିଥାନ୍ତି ମହାପ୍ରଭୁଙ୍କର ପ୍ରିୟ ବାହନ ହେଲେ ଗରୁଡ଼ ତ ଯଦି ସେ ପାଞ୍ଚ ଦିନ ବି ଯିଏ ଅସମର୍ଥ ହୁଏ ଏହି ବ୍ରତ ପାଳିବା ଲାଗି ସେ ଗୋଟିଏ ଦିନ ଯଦି ପୂର୍ଣ୍ଣମୀ ଦିନ ମଧ୍ୟ ପାଳନ କରେ ତାକୁ ଗୋଟିଏ ମାସର ଫଳ ଲାଭ ହୋଇଥାଏ ତ ଏହା ହେଉଛି ସମ୍ପୂର୍ଣ୍ଣ କାର୍ତ୍ତିକ ମହାତ୍ମ୍ୟର ଫଳ ଏବଂ ସେଥିରେ ମଧ୍ୟ କାର୍ତ୍ତିକ ମହାତ୍ମ୍ୟ ଅଛି କିଏ ଲକ୍ଷ୍ମୀ ଅଲକ୍ଷ୍ମୀ ୟାଙ୍କ ବିଷୟରେ ମଧ୍ୟ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି ମହାଦେବ ଦାସ ତ କାର୍ତ୍ତିକ ମହାତ୍ମ୍ୟ ଶିକ୍ଷଣୀୟ ଜିନିଷ ଏବଂ ତାକୁ ଯଦି ଆମେ ନିଜ କାର୍ଯ୍ୟରେ ଲଗେଇ ପାରିବୁ ତ ମାନବ ଜନ୍ମ ଆମ ସାର୍ଥକ ଏବଂ ମାନବ ଜନ୍ମ ସ୍ୱର୍ଗୀୟ ଜନ୍ମରେ ରୂପାନ୍ତରିତ ହେବ ଦେବାନାଂ ଦୁର୍ଲଭମ୍ ତ ମାନବ ଜନ୍ମ ହେଲା ଦେବତାମାନଙ୍କ ଠାରୁ ବି ଦୁର୍ଲଭ ତ ଦେବତାମାନେ ମଧ୍ୟ ଚାହାନ୍ତି ଯେ ଆମେ ମଧ୍ୟ ଥରେ ମାନବ ହବୁ ଏବଂ ଏହି ଲୀଳା ଖେଳରେ ମଧ୍ୟ ମହାପ୍ରଭୁଙ୍କ ଲୀଳା ଖେଳରେ ମଧ୍ୟ ଆମେ ରହିବୁ।